ଆକାଶ କଇଁଆ ଚିଲିକା ମାଛ ସାଙ୍ଗ ତୁମେ କେମିତି ଅଛ? ଆକାଶ କଇଁଆ ଚିଲିକା ମାଛ ସାଙ୍ଗ ତୁମେ କେମିତି ଅଛ? ତଳିବନି ସାଙ୍ଗ ତଳିବନି, ଗୋଲାପ ଫୁଲକୁ ତଳିବନି। ଗୋଲାପ ଫୁଲର କଣ୍ଟା ଥିବ, ସାଙ୍ଗ ତୁମ ନରମ ହସ୍ତରେ ପଶିଯିବ। ଗୋଲାପରେ ଗୋଲାପ ତୁ ଏତେ ନାଲି କାହିଁକି? ଗୋଲାପରେ ଗୋଲାପ ତୁ ଏତେ ନାଲି କାହିଁକି? ଛୋଟ ଉପହାର ନ ଭାବି ସାଙ୍ଗକୁ ମୋର ଦବୁ ନେଇକି। ସଞ୍ଜ ବିନା ରାତି ଅଧୁରା, ଅଗ୍ନି ବିନା ତାତି ଅଧୁରା। ସଞ୍ଜ ବିନା ରାତି ଅଧୁରା, ଅଗ୍ନି ବିନା ତାତି ଅଧୁରା। ଚାନ୍ଦ ବିନା ଚାନ୍ଦିନୀ ଅଧୁରା, ହେଲେ ସାଙ୍ଗ ତୋ ବିନା ମୁଁ ଅଧୁରା। ଟମାଟୋ ପାଚିଲେ ଲାଲ ପରି, ଟମାଟୋ ପାଚିଲେ ଲାଲ ପରି, ମୋ ସାଙ୍ଗ ଦେଖିବାକୁ ଅପ୍ସରୀ ପରି। ବୁଣିଲି ସରିଷ ଉଠିଲା ବିରି, ବୁଣିଲି ସରିଷ ଉଠିଲା ବିରି, ସାଙ୍ଗ ଛୋଟ ଉପହାର ବୋଲି ଦେବୁନୁ ଚିରି। ବାଉଁଶ ପତର ସରୁ, ବାଉଁଶ ପତର ସରୁ, ତତେ ନେଇଯିବି ଦାରିଙ୍ଗି ବାଡ଼ିଲ, ଆମ ପାଠ ପଢ଼ା ସରୁ। ନଡ଼ିଆ ପତର ସରୁ, ନଡ଼ିଆ ପତର ସରୁ, ତତେ ନେଇଯିବି ଦାରିଙ୍ଗି ବାଡ଼ିଲ, ଆମ ଧାନ କଟାକଟି ସରୁ। କଲରା ଖାଇଲେ ଲାଗଇ ପିତା, କଲରା ଖାଇଲେ ଲାଗଇ ପିତା, ଭୁଲିବନି ସାଙ୍ଗ ସ୍ନେହ ମମତା। ତାରିଣୀ ତାରିଣୀ ମହାତାରିଣୀ, ସାଙ୍ଗ ନୁହେଁ ଆମ ଭାଇ ଭଉଣୀ। ଟେବୁଲ ଉପରେ କଞ୍ଚା ମରିଚ, ଟେବୁଲ ଉପରେ କଞ୍ଚା ମରିଚ, ଆମକୁ ଦେଖିଲେ ଆଖି ମାରୁଛ। କାଚ ଗ୍ଲାସରେ ଅଙ୍ଗୁର, କାଚ ଗ୍ଲାସରେ ଅଙ୍ଗୁର, ମୋ ସାଙ୍ଗଟି ବାଙ୍ଗୁର। ଚକଲେଟ ଖାଇ ଫିଙ୍ଗିଲି ଝରି, ଚକଲେଟ ଖାଇ ଫିଙ୍ଗିଲି ଝରି, ମୋ ସାଙ୍ଗ ଆସୁଛି ହିରୋ ପରି। ଚମ୍ପା ଗଛରେ ବସିଛି କାଉ, ଚମ୍ପା ଗଛରେ ବସିଛି କାଉ, ସାଙ୍ଗକୁ ମୋର ଆଇ ଲଭ୍ ୟୁ। ଚକ ବୁଲେ ଘାଇଁ ଘାଇଁ, ଚକ ବୁଲେ ଘାଇଁ ଘାଇଁ, ସାଙ୍ଗକୁ ଜମା ଭୁଲି ହୁଏ ନାହିଁ। ଗୋବର ଗଦାରେ ଫୁଟିଛି କଇଁ, ଗୋବର ଗଦାରେ ଫୁଟିଛି କଇଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ। ସମୁଦ୍ର କୂଳରେ ଖେଳୁଛି ମାଛ, ସମୁଦ୍ର କୂଳରେ ଖେଳୁଛି ମାଛ, ଶେଷରେ ଲେଖୁଛି ସାଙ୍ଗ କେମିତି ଅଛ? ଆଶା କରୁଛି ଆପଣମାନଙ୍କୁ ମୋର এই ଛୋଟିଆ ସାୟରୀଟି ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବର କରନ୍ତୁ। ରହିଲି, ଜୟ ଜଗନ୍ନାଥ।